ଇଣ୍ଟରନ୍ୟାସନାଲ୍ ନର୍ସେସ୍ ଡେ ଉପଲକ୍ଷେ ମୋର ସମସ୍ତ ନର୍ସ ଭଉଣୀ ଭାଇମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି ଏବଂ ଯେଉଁଭଳି ଭାବରେ ତାଙ୍କର ଯେଉଁ ନିଃସ୍ୱାର୍ଥପର ସେବା ଯେଉଁଭଳି ଭାବରେ ଉତ୍ସର୍ଗୀକୃତ ମନୋଭାବ ଆମ ସମସ୍ତଙ୍କୁ ଆଜି ସୁସ୍ଥ ରଖିଛି। ବିଶେଷ କରି କୋଭିଡ଼୍ର ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ କୋଭିଡ଼୍ ସମୟରେ ଯେଉଁଭଳି ଭାବରେ ନିଜର ଜୀବନକୁ ବାଜି ଲଗେଇକି ନିଜର ପରିବାରର ସୁଖ ସ୍ୱଚ୍ଛନ୍ଦ ନିଜର ସୁଖ ସ୍ୱଚ୍ଛନ୍ଦକୁ ବଳି ପକେଇକି ସେମାନେ ଅହରହ ପରିଶ୍ରମ କରିକି ଆମ ମାନଙ୍କ ଜୀବନ ବଞ୍ଚାଇଥିଲେ। ଆଉ ଅନେକ ଯେଉଁ ନର୍ସେସ୍ ଭଉଣୀ ଭାଇ ଥିଲେ ସେମାନେ ମଧ୍ୟ ନିଜକୁ ଭୃକ୍ଷେପ କରିନଥିଲେ, ଫଳରେ ଅନେକ ସମୟରେ ଆପଣ ଦେଖିଛନ୍ତି ବିଭିନ୍ନ ସ୍ଥାନରୁ ଖବର ଆସିଛି ସେମାନଙ୍କର ମଧ୍ୟ କୋଭିଡ଼୍ରେ ଡେଥ୍ ହୋଇଯାଇଛି ସେବା କରିକରି। ତେଣୁ ସେଇ ପ୍ରଥମେ ସେମାନଙ୍କ ଆତ୍ମା ଉଦ୍ଦେଶ୍ୟରେ ଆଜି ଦିନରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଏବଂ ଧନ୍ୟବାଦ ଦେବି ପୁରା ନର୍ସେସ୍ ଯେଉଁ ଭ୍ୟାଟର୍ନିଟିକୁ ଯେଉଁଭଳି ଭାବରେ ସେମାନେ ଉତ୍ସର୍ଗୀକୃତ ସେବା କରିଛନ୍ତି। ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ଆଜି ଯଦି ଆମେ ସୁସ୍ଥ ହୋଇକି ରହିପାରୁଛୁ କେବଳ ତାଙ୍କ ପାଇଁ। ତେଣୁ ଆପଣମାନେ ଜାଣିଛନ୍ତି ଡାକ୍ତର ଆଉ ସେ ଯେଉଁ ରୋଗୀ ଭିତରେ ଗୋଟେ ସେତୁ ଭଳି ସେମାନେ କାମ କରନ୍ତି ଆଉ ସବୁବେଳେ ନିଜ ଜୀବନକୁ ବାଜି ଲଗେଇ ସେମାନେ ସେବା କରନ୍ତି। ଆଜି ଯେଉଁ ଫ୍ଲୋରେନ୍ସ ନାଇଟିଙ୍ଗେଲଙ୍କର ଜନ୍ମଦିନକୁ ଯେଉଁ ପାଳନ କରାଯାଉଛି ସେବିକା ଦିବସ ଭାବରେ, ଆଜି ଦିନରେ ଆମେ ସମସ୍ତେ ସଂକଳ୍ପ ନେବା ଯେ ଏଇ ନର୍ସେସ୍ ସମାଜକୁ ସମ୍ମାନିତ କରିବା ଏବଂ ସେମାନଙ୍କୁ ତାଙ୍କର ଯେଉଁଭଳି ଭାବରେ ରହିଛି, ଯେ ଆପଣ ଦେଖନ୍ତୁ ହସ୍ପିଟାଲରେ କଥା କୁହନ୍ତୁ ବା ଘରେ ଯେଉଁମାନେ ସବୁ ରହିଛନ୍ତି ରୋଗୀ ସେମାନଙ୍କୁ ବି ଡୋର୍ ଷ୍ଟେପ୍ରେ ସେବା ଯୋଗାଉଛନ୍ତି ସେମାନେ, ସେଥିପାଇଁ ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ ଏବଂ ସେମାନଙ୍କୁ ସହଯୋଗ କରିବା ଆମର ଦାୟିତ୍ୱ ଏବଂ ସେମାନଙ୍କୁ ସମ୍ମାନ କରିବା ଆମ ଦାୟିତ୍ୱ। କ'ଣ କହିବି, କ'ଣ ଆଜି ଦିନଟା ଆମମାନଙ୍କ ପାଇଁ, ଆମ ପ୍ରଫେସନ୍ ପାଇଁ ବା ନର୍ସେସ୍ମାନଙ୍କ ପାଇଁ ବହୁତ ବଡ଼ ଦିନ। ଯିଏ ପ୍ରଫେସନ୍ଟା ଆରମ୍ଭ କରିଥିଲେ ତାଙ୍କର ଆଜି ଜନ୍ମଦିନ, ଯିଏକି ଫ୍ଲୋରେନ୍ସ ନାଇଟିଙ୍ଗେଲ ତାଙ୍କର ଜନ୍ମଦିନ ଆଜି। ସେ ପ୍ରଥମେ ଆରମ୍ଭ କରିଥିଲେ ଗୋଟେ ଯୁଦ୍ଧରେ ଯାଇ, ଲେଡ଼ି ଲ୍ୟାମ୍ପ ବୋଲି ତାଙ୍କୁ କୁହାଯାଉଥିଲା, ଲ୍ୟାମ୍ପ ଧରି ଯୁଦ୍ଧରେ 100% ଖୋଜି ତାଙ୍କ ଡ୍ରେସିଂ ପତ୍ର କରି ମାନେ ନିଜର ଗୋଟେ ଉତ୍ସର୍ଗୀତ ଜୀବନ ଆରମ୍ଭ କରିଥିଲେ। ସେ ଭାବିଲେ ଏଇଟା ଗୋଟେ ପ୍ରଫେସନ୍ କଲେ ବୋଧେ ଭଲ ହେବ। 1860 ଗୋଟେ ସ୍କୁଲ ଆରମ୍ଭ କଲେ ଲଣ୍ଡନରେ, ଏସ୍ ଟି ଥୋମାସ ବେଲି ନର୍ସିଂ ସ୍କୁଲ, ୱାର୍ଲଡ଼ର ପ୍ରଥମ ନର୍ସିଂ ସ୍କୁଲ ଯେଉଁଟାକି ସେ ଆରମ୍ଭ କରିଥିଲେ, ସେଇଟାକୁ ପ୍ରଫେସନ୍ ଭାବେ ଚାରିଆଡ଼େ ବ୍ୟାପିଗଲା। ଆମେ ସମସ୍ତେ ଆଜି ସେଇ ଦିନଟାକୁ କାହିଁକି ପାଳନ କରୁଛୁ ନା, ନର୍ସେସ୍ ଡେ, ନର୍ସେସ୍ ପ୍ରଫେସନ୍ଟା ତାଙ୍କଠୁ ଆରମ୍ଭ, ଆଜିଠୁ ଆରମ୍ଭ ହୋଇଥିଲା, ମାନେ ତାଙ୍କରି ଜୀବନର ବହୁତ ଖୁସି ଅଛୁ ତା ବହୁତ ଖୁସି। ଆମେ ଏ 2 ବର୍ଷ ଭିତରେ ଫ୍ଲୋରେନ୍ସ ନାଇଟିଙ୍ଗେଲ ଭଳି ହେବାକୁ ବହୁତ ଚେଷ୍ଟା କରିଛନ୍ତି। କରୋନାରେ ଆମର ବହୁତ ନଷ୍ଟ ହୋଇଛି ଜୀବନ, ମାନେ ଆମର ଭଉଣୀମାନେ ବହୁତ ଜୀବନ ଧାରିଛନ୍ତି। ଆମେ ମୁଁ ନିଜେ ସଫର କରିଛି 5 ଦିନ NIVରେ, କିନ୍ତୁ ଆମେ ସେ କମିଟିରେ କହିଲା ସୋ ମଷ୍ଟ ଗୋ ଅନ୍, କେତେବେଳେ ପଛେଇ ନାହାନ୍ତି ନର୍ସେସ୍ମାନେ। ଆପଣ ଦେଖିବେ ସମସ୍ତେ ଶୋଇ ରହିଥିଲେ କୋଭିଡ଼୍ ବେଳେ, ନିଜ ଲୋକ କେହି ଛୁଉଁନଥିଲେ, ନିଜ ଲୋକ କେହି ଯାଉନଥିଲେ, କିନ୍ତୁ ନର୍ସେସ୍ମାନେ ହିଁ ଥିଲେ ଯେଉଁମାନେ କି କୋଭିଡ଼୍ ଡ୍ରେସ୍ ପିନ୍ଧି 12 ଘଣ୍ଟା 10 ଘଣ୍ଟା ରହୁଥିଲେ। ଯେଉଁ ନିଜକୁ ମୁଁ ଜଣେ ଏବେ ଆସିଷ୍ଟାଣ୍ଟ ନର୍ସିଂ ସୁପରିଟେଣ୍ଡେଣ୍ଟ ହେଲି, ମୁଁ ଜଣେ ନର୍ସ ହିସାବରେ ପ୍ରଥମେ ଯେତେବେଳେ ଯୋଗ ଦେଇଥିଲି, ମୁଁ ସବୁବେଳେ ଗର୍ବିତ ଆଉ ସବୁବେଳେ ଗର୍ବିତ ଯେ ମୁଁ ଜଣେ ନର୍ସ, ମୁଁ ଜଣେ ଲୋକଙ୍କ କାମରେ ଆସୁଛି, ମୋତେ 10 ଜଣ ଜାଣୁଛନ୍ତି ଜାଣୁଛନ୍ତି, ମୁଁ ଜଣେ ନିଡ଼ି ଲୋକଙ୍କର କାମରେ ଆସୁଛି, ମୁଁ ଏ ବଡ଼ ଲୋକଙ୍କର କାମରେ ଆସୁଛି, ଜାଣିଲା ମୁଁ ଛୋଟ ବଡ଼ ଗରିବ ଧନୀ ଚୋର ଖଣ୍ଟ ସମସ୍ତଙ୍କ କାମରେ ଆସୁଛି। ତେଣୁ ମୁଁ ନିଜକୁ ନର୍ସ ଭାବିବାରେ ବଡ଼ ଗର୍ବିତ, ମୋର ବି ଚାକିରି ସରିବ ଏଇ ଜୁଲାଇ ମାସରେ, ତଥାପି ମୁଁ ଜଣେ ଗର୍ବିତ, ମୋ ପିଲାମାନେ ମୋ ପାଇଁ ବି ବହୁତ ଗର୍ବିତ, ମୋ ମାଆ ନର୍ସ ବୋଲି, ମୋ ଫ୍ୟାମିଲି ସମସ୍ତେ ବହୁତ ଗର୍ବିତ ମୁଁ ଜଣେ ନର୍ସ ବୋଲି।